ଓ ହେ ଜମ ଦେବତା ବଳି ଭକ୍ଷଣ କରି ମୋ ଗୃହକୁ ରକ୍ଷା କର। ହେଲା କଟିଲା ଜତାଳି। ଗେଟ ଧରିକି ଆଇଲୁଣି ଭଲ ହେଇଛି ଦର୍ପା ବୋ ହାଇ ହ୍ୟାଲୋ ନମସ୍ତେ ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ ନୂଆ ଭିଡ଼ିଓରେ ସମସ୍ତେ ୱେଲକମ୍ ଆଉ ସ୍ମାଇଲ୍ ଦେଖି ଜାଣିପାରୁଥିବେ ଆଉ ଅଲରେଡ଼ି ଫଟୋ ଦେଖି ଆପଣ ଜାଣିପାରୁଥିବେ ତ ଆଜି ଗୋଟେ ସ୍ପେଶିଆଲ ଡେ ଅଛି ଆଜି ଗୃହ ପ୍ରବେଶ ଘର ପ୍ରତିଷ୍ଠା ଅଛି ତ ଥ୍ୟାଙ୍କ ୟୁ ଗଡ୍ ଥ୍ୟାଙ୍କ ୟୁ ଆପଣମାନଙ୍କୁ ଥ୍ୟାଙ୍କ ୟୁ ସମସ୍ତଙ୍କୁ ସାରା ପ୍ୟାର ଆଉ ସପୋର୍ଟ ପାଇଁ ଆଜି ଆମେ ଏ ଜାଗାରେ ଆସିକି ପହଞ୍ଚିଲେଣି କ'ଣ ହେଇଛି କାହିଁ ଘୋଘା କୋଉଠି ହେଲାଣି କିଛି ତ ହେଇନି ଏବେ ଟେଣ୍ଟ ଫେଣ୍ଟ ମରା ହେଇଗଲାଣି ଓକେ ଚାଲନ୍ତୁ ଦେଖିବା କ'ଣ କେତେବେଳେ ଯାଉଛି ଉଠିଲୁ କେତେବେଳେ ଗଲା ଗ୍ରାଇଣ୍ଡିଂ କରୁଛ ଲୋକ ଅଭାବ ଭାଇ କେହି ନାହାନ୍ତି ସବୁ ନିଜେ କରିବାକୁ ପଡ଼ୁଛି ଆବାଜ ଆସିଲା ମିକ୍ସଚର ପାଇଁ ଭାତ ପାଇଁ ପାଣି ବସୁଛି ଏଟା ଖଟାଟା ରେଡ଼ି ହେଉଛି ଆଉ ଏପଟେ ପନିରଟା ରେଡ଼ି ହେବ ଏବେ ଆଉ ଭାଇ ଭଉଣୀ ସବୁ ଏକାଠି ହେଇଗଲେ ଆଉ ଗ୍ରୁପ ଆମର ପହଞ୍ଚିଲେ ଅଫିସ ଗ୍ରୁପ।
ହନ୍ତ ଭାଇ ଜୟ ଜଗନ୍ନାଥ ଥ୍ୟାଙ୍କ ୟୁ ଆସି ପହଞ୍ଚିଗଲା ଆଉ ପିଲାମାନେ ସବୁ ଆମର ଗ୍ରୁପ୍ଟା ଆଉ ରେଡ଼ି ତ ରେଡ଼ି କାଇଁ କହୁନଥିଲା ରାସ୍ତାରେ ଗଲା ବାହାରି ପଡ଼ିଲା ଡାଲି ରେଡ଼ି ଏଇଟା କ'ଣ ମିକ୍ସଚର୍ଟା ଘାଣ୍ଟି ସାରିଲଣି ପକେଇ ଦେଇଛ ଆଚ୍ଛା ଟପଲା ଆଉ ଯାଇଥିଲେ ଗୋଟେ ବାହାଘରିଆ ଆଜି ତାଙ୍କର ରହିଯାଇଥିଲା ସକାଳୁ ଏବେ ଆସିଲେ ବାହାଘର କାମ ହେଲା ତ ଭଲରେ ଭଲରେ ଯା ଦେଇଦେବୁ ଯା ଚାହୁନୁ ତୁ କ'ଣ ତ ଆଉ ଅଳ୍ପ ସମୟ ଭିତରେ ବାହାରି ଯିବ ଦେଖିଦବା କଣ ଏଟା ସରିଗଲା ପୂଜା ଆଉ ଅଛି ହେଇନି କଣ ଗୋଟେ ଗେଟ ଧରିକି ଆଇଲୁଣି ଟିକେ ଖୁସି ଆଉ ତୁ ଓଡ଼ିଆ ନା ତେଲୁଗୁ ଓଡ଼ିଆ ସବୁ କିଛି ଆମେ ଇଣ୍ଡିଆ ଭଲ ହେଇଛି ଭଲ ହେଇଛି ଭାଇ ଖାଇବା କେମିତି ଭଲ ଅଛି ତ ବିଶ ହଁ ନହେଲେ ହଁ ମାରିଦବା କଥା କେମିତି ଭଲ ହେଇଛି ଭଲ ହେଇଛି ତ ଯା ହଉ ଅର୍ପିତ ଖାଇଲାନି ନା ଅର୍ପିତ ଅର୍ପିତ ଏ ଅର୍ପିତ କାଇଁ ତମେ ଖାଇଲାନି ନା ଠିକ ଭାଇ ଭଲ ହେଇଛି ତ ଯା ହଉ ଆଉ ଦି ଭାଇ କୁଆଡେ ହେଲେ କହିକି ସକାଳେ କହିକି ଆସିଲେ ଆଉ ଆଣୁନାହାନ୍ତି ଆଜ୍ଞା ପାଣି ଗ୍ଲାସ କେତେ ଦଶ ଟଙ୍କା ପାଞ୍ଚ ଟଙ୍କା ଥଣ୍ଡା ପାଣି ତ ଦରପା ହବ ଯା ହଉ ମାନେ ବହୁତ ଲୋକ ଆସିଲେଣି ଆଉ ଖିଆ ପିଆ ଜୋରସେ ଚାଲିଛି ଆଉ ମୁଁ ଟୋଟାଲ ନା କିଛି ଆପଣମାନଙ୍କୁ ଦେଖେଇ ପାରୁନି କାହିଁକିନା ମୁଁ ନିଜେ ହିଁ ଏପଟ ସେପଟ ହବାକୁ ପଡ଼ୁଛି ଆଉ ଭିଣୀ ଆଉ ବହୁତ ହେଲ୍ପ କରୁଛନ୍ତି ବଡ଼ ଭିଣୀ ଆଉ ସେଇପଟେ ଉପରେ ବୋଧେ ପୂଜା କାମ ସରିଲା ଉପରେ କ'ଣ ବନ୍ଧାବନ୍ଧି କରୁଛନ୍ତି ଆଉ ପାରିଆ ମୁଁ ଖାଲି ଏଇ ସିନ୍ଟା ଦେଖିବା ପାଇଁ ଏବେ ଓପନ୍ କଲି ଟିକେ କ୍ୟାମେରାଟା ଏ କ'ଣ ସବୁ ପୋତାକ ବାନ୍ଧୁଛନ୍ତି ଆଉ ଭିତରେ ଖିଆ ପିଆ ଚାଲିଛି ଜୋରସେରେ ସ୍କୁଲ ପାର୍ଟି ସବୁ ଆସିଗଲେ ଏବେ ସ୍କୁଲ ସାଙ୍ଗମାନେ ୱେଲକମ୍ ୱେଲକମ୍ ହଁ ଏଇମାନେ ସବୁ ଆସିଲେ ଭୋଜି ଖାଇବା ପାଇଁ ଏମାନେ ସବୁ କାମ କରିବାକୁ ଆସିବା କଥା ଦଶଟା ବେଳୁ ମୋତେ ଏକୁଟିଆ ହଇରାଣ କରିକି ଆସି ପହଞ୍ଚୁଛନ୍ତି ଅଢ଼େଇଟା ବେଳେ ଆସ ଯାଇ ବାହାଘରିଆ ବୁଲିକି ଖାଇଦେଇ ପଳେଇଲା ପୁଣି ଦେଖିଲା ବେଳେ ଆଗୁଆ ଆସିକି ଖାଇସାରିଲେଣି ପିକୁଟା ଆମର ସକାଳୁ କୁଆଡେ ଯାଇନି ସେ ଏଇଠି ପଡ଼ିଗଲା ତା ମୁହଁ ଶୁଖି ଯାଇଛି ମା ନ ଖାଇଛ ଏ ଚିଡ଼ି ଗଲାଣି ଖାଇଛ ସିଏ ପୁରା ଟେନସନ୍ ହେଇଗଲାଣି କ'ଣ କହୁଛ
ভাই খাইবা ঠিক আছে তো মতো গোটে কি কইদিও এটি গোটে কোণ হচ্ছে হঠাৎ মো আখিরে পড়িগলা মত টোটাল কিছু করেনি এপটে কোণ হচ্ছে এপটে কি প্রোগ্রাম চলছে গোটে পাঠ গোটে হ্যাঁ এটা দশ দিগ পাড়ে পড়ি দিয়া হচ্ছে আচ্ছা আহ সব কোণ কোণ গলানি সব মু তো কিছু ভিডিও করি পাইলে গলা কোণ গ্রহর প্রত্যেক কর্ম বাস্তু যেমিতি পূজা হওয়ার কথা একা আসি তোমার বাস্তুঙ্কর পূজা হেলা তারপরে হোম কর্ম সব আচ্ছা তারপরে আর কোণ বাকি আছে না লাস্ট তারপরে গ্রহ প্রবেশ উৎসর্গ করে দিয়া হচ্ছে বর্তমানে আচ্ছা আচ্ছা বলিবক্ষণ করি মো গ্রহকু রক্ষা কর ফিতাটা কটা হবা আৰু ফাইনালটা লাষ্টটা পুরুষ লোক মানে আগে ডাহাণ গোড় পকাইবে পকা ভিতর যাও ভিতর মানে মুখ আগে ডাহাণ গোড় পকাই দিয়ে পড়াই তারপর ভিডিওটা করবি না তোর বাগড় তোর বাগড় হ্যাঁ চলো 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 মতো ছাড় মতো ছাড়ে ভিডিও করি সমস্ত আস আস আসো সমস্ত আসো আসো রে আসা পশি আস সমস্ত থাউ বেটা থাউ থাউ লাস্ট ওড়ু লাস্ট ওড়ু এবে থাউ চলো তু কোন করতুলি সব মারপিট হউতিলে তু কোন করতুলি মারপিট হউতিলে পয়সা পকাউতিলি আরে
ନଡ଼ିଆ ପୁରାଟା ନା।